ଇ ସ୍କୁଲ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭୋକେସନାଲ ଅଲ୍ ଟ୍ରେଡ୍ର ନାଇନ୍ଥ ପିଲାମାନଙ୍କର ୟୁନିଟ୍ ଥ୍ରୀ ସେକ୍ସନ୍ ଥ୍ରୀରେ ଆମର ଗୋଟିଏ ପାର୍ଟ ଅଛି ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ଅଫ୍ ଏ କମ୍ପ୍ୟୁଟର ସିଷ୍ଟମ। ତାହେଲେ ଫଙ୍କସନ୍ ଅଫ୍ ଏ ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ଅଫ୍ ଏ କମ୍ପ୍ୟୁଟର ସିଷ୍ଟମ, ହ୍ୱାଟ୍ ଇଜ୍ ଦ ରୋଲ୍ ଅଫ୍ ଏ ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ଅଫ୍ ଏ କମ୍ପ୍ୟୁଟର ସିଷ୍ଟମ ଆମେ ଡିଟେଲ୍ସ ଏଇ ସେକ୍ସନ୍ରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଜାଣିବା ପିଲାମାନେ ହାର୍ଡ଼ୱେୟାର କାହାକୁ କହିବା। ହାର୍ଡ଼ୱେୟାର ଦ ଫିଜିକାଲ କମ୍ପୋନେଣ୍ଟସ୍ ଅଫ୍ ଏ କମ୍ପ୍ୟୁଟର ସିଷ୍ଟମ ସଚ୍ ଆଜ୍ ଦ ଇଲେକ୍ଟ୍ରୋନିକ୍, ମ୍ୟାଗ୍ନେଟିକ୍ ଆଣ୍ଡ ମେକାନିକାଲ ଡିଭାଇସେସ। ତାହେଲେ ଆମେ ଯଦି ପିଲାମାନେ ହାର୍ଡ଼ୱେୟାର କହିଲେ ଜାଣିବା ଫିଜିକାଲ କମ୍ପୋନେଣ୍ଟସ୍ ଯେଉଁ ଗୁଡ଼ିକ ଆମର, ଯେମିତିକି ଆମର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ ହେଇପାରେ, ମ୍ୟାଗ୍ନେଟିକ୍ କମ୍ପୋନେଣ୍ଟସ୍ ହେଇପାରେ ଆଣ୍ଡ ମେକାନିକାଲ ଡିଭାଇସେସ। ଇଲେକ୍ଟ୍ରୋନିକ୍, ମ୍ୟାଗ୍ନେଟିକ୍ ଆଣ୍ଡ ମେକାନିକାଲ ଯେଉଁ ଯନ୍ତ୍ର ଗୁଡ଼ିକ ରହିଲା, ଫିଜିକାଲ ପାର୍ଟସ୍, ସେଗୁଡ଼ିକ ଆମର ହେଲା ହାର୍ଡ଼ୱେୟାର। ତାହେଲେ କମ୍ପ୍ୟୁଟର ହାର୍ଡ଼ୱେୟାର ଇନକ୍ଲୁଡ୍ସ ଦ ଫିଜିକାଲ ପାର୍ଟସ୍ ଅଫ୍ ଏ କମ୍ପ୍ୟୁଟର ସଚ୍ ଆଜ୍ ଦ କେସ୍, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU, ମନିଟର, ମାଉସ୍, କିବୋର୍ଡ, କମ୍ପ୍ୟୁଟର ଡାଟା ଷ୍ଟୋରେଜ, ଗ୍ରାଫିକ୍ସ କାର୍ଡ଼, ସାଉଣ୍ଡ କାର୍ଡ଼, ସ୍ପିକର୍ସ ଆଣ୍ଡ ମଦରବୋର୍ଡ। ତାହେଲେ ପିଲାମାନେ ତୁମେମାନେ ଭଲ ଭାବରେ ବୁଝିଯାଇଥିବ କମ୍ପ୍ୟୁଟର ହାର୍ଡ଼ୱେୟାର କହିଲେ ଦ ଫିଜିକାଲ କମ୍ପୋନେଣ୍ଟସ୍, ଫିଜିକାଲ ପାର୍ଟସ୍ ଅଫ୍ ଏ କମ୍ପ୍ୟୁଟର। ସେଇଟା ଇଲେକ୍ଟ୍ରୋନିକ୍ ହେଇପାରେ, ମ୍ୟାଗ୍ନେଟିକ୍ ହେଇପାରେ, ମେକାନିକାଲ ବି ହେଇପାରେ, ଯେଉଁଟା ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ କ୍ୟାରି କରିପାରିବା, ନେଇପାରିବା ଆଉ ତାକୁ ଛୁଇଁ ବି ପାରିବା। ତ ଏଇ ଜିନିଷଗୁଡ଼ିକ ଆମର ହାର୍ଡ଼ୱେୟାର। ହାର୍ଡ଼ୱେୟାର ମିନ୍ସ ପିଲାମାନେ ବାଇ କଣ୍ଟ୍ରାଷ୍ଟ ସଫ୍ଟୱେୟାର ଇଜ୍ ଦ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦାଟ୍ କ୍ୟାନ୍ ବି ଷ୍ଟୋର୍ଡ ଆଣ୍ଡ ରନ୍ ବାଇ ହାର୍ଡ଼ୱେୟାର। କିନ୍ତୁ ଆମେ ଯଦି ସଫ୍ଟୱେୟାର ଦେଖିବା ତା'ର ପୁରା ଅପୋଜିଟ୍, ଯେଉଁଟା ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍, ଯେଉଁଟା ଲେଖା ହେଇଥାଏ, କିଛି ଗୋଟେ ପ୍ରୋଗ୍ରାମ୍ ଲେଖା ହେଇଥାଏ ହାର୍ଡ଼ୱେୟାର ରନ୍ କରିବା ପାଇଁ। ହାର୍ଡ଼ୱେୟାର ଇଜ୍ ସୋ ଟର୍ମଡ଼, ହାର୍ଡ଼ୱେୟାରକୁ ସେମିତି କୁହାଯାଏ ହାର୍ଡ଼ୱେୟାର ବୋଲି, କାହିଁକି ବିକଜ୍ ଇଟ୍ ଇଜ୍ ହାର୍ଡ଼ ରିଜିଡ୍ ୱିଥ୍ ରେସ୍ପେକ୍ଟ ଟୁ ଚେଞ୍ଜେସ୍, ଏଇଟା ସବୁବେଳେ ହାର୍ଡ଼ ରହିଥାଏ। ତ ଆମର ହେଲେ ସଫ୍ଟୱେୟାର ଇଜ୍ ଏ ସଫ୍ଟ ବିକଜ୍ ଇଟ୍ ଇଜ୍ ଇଜି ଟୁ ଚେଞ୍ଜ। ସଫ୍ଟୱେୟାର ଗୁଡ଼ିକ ସଫ୍ଟୱେୟାର, ସଫ୍ଟୱେୟାରଟି ୟୁଜ୍ ହେଉଛି ବିକଜ୍ ଆକୁ ଆମେ ଚେଞ୍ଜ କରିପାରିବା। ହାର୍ଡ଼ୱେୟାର ଇଜ୍ ଏ ଟିପିକାଲି ଡିରେକ୍ଟେଡ଼୍ ବାଇ ଦ ସଫ୍ଟୱେୟାର ଟୁ ଏକ୍ଜିକ୍ୟୁଟ୍ ଏନି କମାଣ୍ଡ ଆର୍ ଇନଷ୍ଟ୍ରକ୍ସନ୍। ହାର୍ଡ଼ୱେୟାର ଗୁଡ଼ିକ ତାହେଲେ କେମିତି ଡିରେକ୍ଟେଡ଼୍ ହୁଅନ୍ତି, କେମିତି ନିର୍ଦ୍ଦେଶିତ ହୁଅନ୍ତି, ଥ୍ରୋ ସଫ୍ଟୱେୟାର। ଗୋଟେ ସଫ୍ଟୱେୟାରରେ ଏକ୍ଜିକ୍ୟୁସନ୍, ତା'ର କମାଣ୍ଡ ଇନଷ୍ଟ୍ରକ୍ସନ୍ ଥ୍ରୋରେ ହାର୍ଡ଼ୱେୟାରଟି ଆମର ରନ୍ କରେ। ଏ କମ୍ବିନେସନ୍ ଅଫ୍ ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ଫର୍ମସ୍ ଏ ୟୁଜେବୁଲ୍ କମ୍ପ୍ୟୁଟିଂ ସିଷ୍ଟମ୍। ତାହେଲେ କମ୍ବିନେସନ୍ ଅଫ୍ ହାର୍ଡ଼ୱେୟାର ସଫ୍ଟୱେୟାର ହୋଇଗଲେ ଆମର ଗୋଟେ କମ୍ପ୍ୟୁଟିଂ ସିଷ୍ଟମ୍ ହୋଇଯାଏ। ତାହେଲେ ପିଲାମାନେ ଆମେ ଆଉ ଟିକିଏ ଡିସ୍କସନ୍ କରିବା। ଆମେ ଯଦି ଦେଖିବା କି ସଫ୍ଟୱେୟାର ବିଷୟରେ ଡିସ୍କସନ୍ କରିବା, ୱିଦାଉଟ୍ ସଫ୍ଟୱେୟାର ଦେର୍ ଇଜ୍ ନୋ ମିନିଂ ଅଫ୍ ଦ ହାର୍ଡ଼ୱେୟାର, ୱିଦାଉଟ୍ ହାର୍ଡ଼ୱେୟାର ଦେର୍ ଇଜ୍ ନୋ ମିନିଂ ଅଫ୍ ସଫ୍ଟୱେୟାର। ତାହେଲେ ଆମେ ଏବେ ଭଲସେ ପିଲାମାନେ ଡିସ୍କସନ୍ କରିଛେ, ଦ ଟର୍ମ ସଫ୍ଟୱେୟାର ରିଫର୍ସ ଟୁ ଦ ସେଟ୍ ଅଫ୍ କମ୍ପ୍ୟୁଟର ପ୍ରୋଗ୍ରାମ୍ସ, ପ୍ରୋସିଜିୟର୍ସ ଆଣ୍ଡ ଆସୋସିଏଟେଡ଼୍ ଡକ୍ୟୁମେଣ୍ଟସ୍। ତାହେଲେ ଆମେ ଯେବେ ଟାଇପ୍ସ ଅଫ୍ ସଫ୍ଟୱେୟାର ଦେଖିବା, ସଫ୍ଟୱେୟାର ଏଗେନ୍ ଟୁ ଟାଇପ୍ସ, ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର, ଆଉ ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ଇନ୍ ଅର୍ଡ଼ର ଟୁ ଫର୍ ଏ କମ୍ପ୍ୟୁଟର ଟୁ ପ୍ରଡ୍ୟୁସ୍ ୟୁଜ୍ଫୁଲ୍ ଆଉଟ୍ପୁଟ୍, ଦ ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ମଷ୍ଟ ୱାର୍କ ଟୁଗେଦର। ଗୋଟେ କମ୍ପ୍ୟୁଟରର ୟୁଜ୍ଫୁଲ୍ ପ୍ରଡକ୍ଟ ପାଇବା ପାଇଁ, ୟୁଜ୍ଫୁଲ୍ ଆଉଟ୍ପୁଟ୍ ପାଇବା ପାଇଁ, ଆମକୁ ବୋଥ୍ ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ଆର୍ ନେସେସରୀ, ବୋଥ୍ ଆର୍ କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ନଥିଙ୍ଗ ୟୁଜ୍ଫୁଲ୍ କ୍ୟାନ୍ ବି ଡନ୍ ୱିଥ୍ ଦ କମ୍ପ୍ୟୁଟର ହାର୍ଡ଼ୱେୟାର ଅନ୍ ଇଟ୍ସ ଓନ୍, ଆଣ୍ଡ ସଫ୍ଟୱେୟାର କ୍ୟାନ୍ ନଟ୍ ବି ୟୁଟିଲାଇଜ୍ ୱିଦାଉଟ୍ ସପୋର୍ଟିଂ ହାର୍ଡ଼ୱେୟାର। ଗୋଟେ ୱିଦାଉଟ୍ ସପୋର୍ଟିଂ ହାର୍ଡ଼ୱେୟାରରେ ସଫ୍ଟୱେୟାରଟି କେବେ ବି କିଛି ୱାର୍କ କରିପାରିବନି। ୱିଦାଉଟ୍ ସଫ୍ଟୱେୟାରରେ ହାର୍ଡ଼ୱେୟାରଟିର ମିନିଂ ବି କିଛି ନାହିଁ। ସପୋଜ୍ ଆମେ ପିଲାମାନେ ଆମେ ଗୋଟେ କିଛି ଗୋଟେ ମନିଟରରେ, ଯେତେବେଳେ ଆମେ କିବୋର୍ଡ଼ରେ ଟାଇପ୍ କରୁଛେ, ମନିଟରରେ ଦେଖୁଛେ, ତ କିବୋର୍ଡ଼ଟା ଏଇଠି ଆମର ନିହାତି ଗୋଟେ ହାର୍ଡ଼ୱେୟାର ଡିଭାଇସେସ୍। ମନିଟର ଯେଉଁ ସ୍କ୍ରିନ୍ରେ ଆମେ ଯେଉଁ ଦେଖୁଛେ, ଟେକ୍ସଟଟି ଦେଖୁଛେ କି କିଛି ଗୋଟେ ପିକ୍ଚର୍ କରୁଛେ ଦେଖୁଛେ, ସେଇଟା ଆମର ସଫ୍ଟୱେୟାର। ଯଦି ଆମର କିବୋର୍ଡ଼ ନଥାନ୍ତା, ମାଉସ୍ ନଥାନ୍ତା, ଆମେ ସେ ପିକ୍ଚର୍ଟିକୁ ସେଠି ମନିଟର ନଥାନ୍ତା କି କିବୋର୍ଡ଼ ନଥାନ୍ତା, କିବୋର୍ଡ଼ ନଥିଲେ ପିକ୍ଚର୍ଟି ଦେଖିପାରିନଥାନ୍ତେ, ମନିଟର ନଥିଲେ ବି ପିକ୍ଚର୍ଟାକୁ ଦେଖିପାରିନଥାନ୍ତେ, କିବୋର୍ଡ଼ ନଥିଲେ ଆମେ ଟେକ୍ସଟଟି କି ପିକ୍ଚର୍ଟେ ଏଣ୍ଟ୍ରି କରିପାରିନଥାନ୍ତେ। ତାହେଲେ ପିଲାମାନେ ତୁମେ ଭଲସେ ବୁଝିପାରୁଥିବ, ଆମକୁ ଦୁଇଟି ଯାକ ଜିନିଷ ନିହାତି ଦରକାର। ତାହେଲେ ଆମର ସିଷ୍ଟମ୍ ସଫ୍ଟୱେୟାର, ଆପ୍ଲିକେସନ୍ ସଫ୍ଟୱେୟାର ବିଷୟରେ ଟିକେ ଦେଖିବା। ସେ ଆପ୍ଲିକେସନ୍ ସଫ୍ଟୱେୟାର, ଯେଉଁଟା ଆପ୍ଲିକେସନ୍ ସଫ୍ଟୱେୟାର ଅଲସୋ ନୋନ୍ ଆଜ୍ ଦ ଆପ୍ଲିକେସନ୍ ପ୍ୟାକେଜ୍, ଏଇଟାରେ କ'ଣ ଥାଏ, ଏ ସେଟ୍ ଅଫ୍ ୱାନ୍ ଆର୍ ମୋର୍ ପ୍ରୋଗ୍ରାମ୍ସ ଡିଜାଇନ୍ ଟୁ କ୍ୟାରି ଆଉଟ୍ ଅପରେସନ୍ସ ଫର୍ ଏ ସ୍ପେସିଫାଏଡ୍ ଆପ୍ଲିକେସନ୍। ଏଇଟା ଏମିତି ଗୋଟେ ଆପ୍ଲିକେସନ୍ ଲେଖା ହେଇଥାଏ, ସେଟ୍ ଅଫ୍ ପ୍ରୋଗ୍ରାମ୍ସ ଏଥିରେ ଡିଜାଇନ୍ ହେଇଥାଏ, ଯେଉଁଟାକି ଆମେ ପର୍ଟିକୁଲାର ଗୋଟେ ଆପ୍ଲିକେସନ୍କୁ ରନ୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍ ଆମର ପେ ରୋଲ୍ ପ୍ୟାକେଜ୍ ପ୍ରଡ୍ୟୁସର୍ସ ପେ ସ୍ଲିପ୍ସ ଇନ୍ ଦ ମେଜର ଆଉଟ୍ପୁଟ୍ ଅଫ୍ ଆନ୍ ଆପ୍ଲିକେସନ୍ ପ୍ୟାକେଜ୍। ତାହେଲେ ଆମେ ଯଦି ପେରୋଲ୍ ପ୍ୟାକେଜ୍ ଦେଖିବା, ଏଠି ଏତେ ବଢ଼ିଆ ଗୋଟେ ପ୍ୟାକେଜ୍ ଏମିତି ପ୍ରୋଗ୍ରାମ୍ ରନ୍ କରେ ଯେଉଁଥିରେ ଆମେ ଗୋଟେ ପେ ସ୍ଲିପ୍
काढ़ीपर सेमती पे सिस्टम सॉफ्टवेयर सिस्टम सॉफ्टवेयर कहले बुझीपर सिस्टम सॉफ्टवेयर अल्सो नोन एज सिस्टम पैकेज सेमती सिस्टम सॉफ्टवेयर टू आम कौन कहीपर सिस्टम पैकेज बोली कहवा इट इज अ सेट ऑफ वन और मोर प्रोग्राम्स डिजाइन टू कंट्रोल द ऑपरेशन ऑफ ए कंप्यूटर सिस्टम ताले एटा कौन थाए एमती गोटे प्रोग्राम्स डिजाइन होता है जो कंप्यूटर ऑपरेशन को कंट्रोल करता है तो दिस प्रोग्राम्स डू नॉट सॉल्व स्पेसिफिक प्रॉब्लम्स दे आर जनरल प्रोग्राम्स रिटन टू असिस्ट ह्यूमन्स इन द यूज ऑफ द कंप्यूटर सिस्टम बाय द परफॉर्मिंग टास्क ताले एटा आमर कंप्यूटर कौन से प्रॉब्लम को सॉल्व करेनी बट एमती डिजाइन प्रोग्राम गुड़िक डिजाइन होता है पर्टिकुलर गोटे आम कंप्यूटर सिस्टम को सी रन कै तो पे तुमने भल से मन रख हार्डवेयर कहले एनी फिजिकल कंपोनेंट्स ऑफ ए कंप्यूटर से इलेक्ट्रोनिक होपे मैग्नेटिक होपे मेकानिकल होपे एग्जांपल आम कौन सीपीयू मदरबोर्ड साउंड कार्ड डीवीडी देन स्पीकर कीबोर्ड माउस सीपीयू ऑल आर हार्डवेयर देन सॉफ्टवेयर कहले आम कौन करवा एनी प्रोग्राम सेट ऑफ कंप्यूटर प्रोग्राम्स सॉफ्टवेयर रिफर्स टू द सेट ऑफ कंप्यूटर प्रोग्राम्स ताले प्रोसीजर्स एंड एसोसिएटेड डॉक्यूमेंट्स जोटा कि फ्लो चार्ट मैनुअल्स तो जिते प्रोग्राम्स रन होता आम हो सॉफ्टवेयर तार एग्जांपल आम कौन कह तुम एम एस वर्ड कहीपर पेंट कहीपर देन एक्सेल पावर पॉइंट जहाँ भी कह सब गुड़िक आमर सॉफ्टवेयर एनी प्रोग्राम्स दैट इज कॉल्ड सॉफ्टवेयर ताले पिला माने तुम माने मु भाबुचे हार्डवेयर सॉफ्टवेयर विषय पूरा क्लियर हो जाइथिबो मोर नेक्स्ट वीडियो रे मु ए यूनिट 3 सेक्शन 3 रो रोल एंड फंक्शन ऑफ रैंडम एक्सेस मेमोरी दर शॉर्टकट जर एक्रोनिम राम एंड द रीड ओनली मेमोरी रोम डिटेल्स नहीं आसवि से जिते संभव मोर वीडियो को लाइक कर शेयर कर चैनल नुआ थिले सब्सक्राइब कर दे थैंक यू ऑल।